ନମସ୍କାର। ଆଜି ମୁଁ ବାଇଗଣକୁ ନେଇ ଏକ ସିମ୍ପଲ୍ କିନ୍ତୁ ଟେଷ୍ଟି ରେସିପି ଟ୍ରାଏ କରିଥିଲି। ଏହାକୁ ମୁଁ ମସଲା ବାଇଗଣ କହୁଛି। ଆପଣ ଭିଡ଼ିଓକୁ ଦେଖି କମେଣ୍ଟ କରିବେ ଏହାର ନାଁ କ'ଣ। ଶୁଖିଲା ଲଙ୍କାକୁ ଗରମ ପାଣିରେ 5ରୁ 10 ମିନିଟ୍ ବତୁରେଇ ଦେଇଥିଲି। ଏବେ ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ, ହଳଦୀ ମିଶାଇ ତାକୁ ଗ୍ରାଇଣ୍ଡ କରିଦେଲି। ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି ଆଉ ବାଇଗଣରେ ଏମିତି 2 ସାଇଡ଼୍ କଟ୍ ଲଗେଇଛି। ଏବେ ବାଇଗଣର 2 ସାଇଡ଼୍ ଆମେ ସେଇ ପ୍ରିପେୟାର୍ଡ ମସଲାକୁ ଲଗେଇଦେବା। କଟା ଧନିଆ ପତ୍ର ବି ସେଥିରେ ଆଡ଼୍ କରିଦେବା। ତାୱାରେ ଏବେ ତେଲ ଗରମ କରି ମୁଁ କିଛି ସୋରିଷ ଫୁଟେଇଲି। ସେଥିରେ ଏବେ ମସଲା ଦିଆ ବାଇଗଣ ଗୁଡ଼ିକୁ ପକାଇଦେଲି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ହାଇ ରହିବା ଦରକାର। ତା ଉପରେ କିଛି ସୋରିଷ ତେଲ ଆଡ଼୍ କରିବା। ଏବେ ତାକୁ କିଛି ସମୟ ଘୋଡ଼େଇ ସିଝିବାକୁ ଛାଡ଼ିଦେବା। ଟିକେ ସମୟ ପରେ ତାକୁ ଓଲଟେଇ ଦେବା, ପୁଣି ତାକୁ ଘୋଡ଼େଇ ଦେବା। ଏମିତି 2-3 ଥର ଏପଟ ସେପଟ କଲା ପରେ ଆମର ପ୍ରିପେୟାର ହେଇଯିବ ମସଲା ବାଇଗଣ। ଏହାକୁ ମୁଁ ଭାତ ଡାଲି ସହ ମେନ୍ ଆଇଟମ୍ ଭାବେ ସର୍ଭ କରିଥିଲି, ଯାହାର କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଏବଂ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପେଜ୍କୁ ଫଲୋ କରିଦେବେ। ଧନ୍ୟବାଦ।